हेलो फ्रेंड्स, केमती अच्छे आपण मैंने आम मैंने भी भलरे अच्छु। देखु झुमुरी ये कौन करुच्ची सी गोटे अँला को धरिकी खाइबा को लगी। देखु से अँला खाई खाई भी केमती हो। आज हूँ रविवार, बहुत जोर गरम हो, खरा भी हो। मुंडे टिके टिके चुट्टी गुराक हो सबुदिन कहूँ से कौ दिन नंडा हे बोली हेल्ले तो जन्म मास चलता बोली नंडा हंती जन्म मसरे से नंडा हो नाला जन्म मास तो पूरी जाइए। आज तक नंडा हबार दिन आज रविवार बाबा सबुदिन मेडिकल जाती हेरी नंडा करने आज से बाहर रविवार घर अच्छा। आज हूँ रविवार, सबुदिन तो बाबा मेडिकल पलांती। झुमुरी आज नंडा हे बोली कथा शुणी सी आज झुमुरी की नंडा करने बाहर पड़ते। देखु बाबा केमती झुमुरी की नंडा कर मझे मझे गीत भी गायकी शुणाऊँ। सी भी केमती दुष्टामी करुच्ची देखु कांदुनी नंडा हवा बेले कि दुष्टामी करुच्ची। देखी देखी झुमुरी नंडा टे हब्रू ता मुंडरे जो घिमिरी गुरा होता बहुत जोर कुंडे होता सी देखा जामती बहुत जोर मुंड कुंडाई सी आम कह सबुदिन कौ दिन से नंडा हम जन्म मास के आज ता जन्म मास पूरी जाइए सागे सागे नंडा करने सका माँ मोर लगी पड़ीचु। देखी झुमुरी देखी धन अरे आम चुती काती सोना धन आमल सोना हो सी कह से गोटे नब देखी देखी एपट देखी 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 झुमुरी कहीं देख पपी देचु देखी देखी पपी देचु पपी ना घिमिरी के मुंडे झुमली रहीता ये सोई तक पेटे दौना गोड़े पेटे दौना से पेटे पड़ी जमी रही सेमती रही हाँ जमी पूर्व पेटे देती हाँ अरे ठीक कथा ए सी कौन छुट्टी झुमुरी
ତୋର ନଣ୍ଡା ହଉଛୁ ଟି? जमा वाला काटन लगाएंगे सब काट दिया नहीं सब पड़े डर हो जमली कुछ पता ना डुडुली रही था एपट बोलते सेपट बोलते ଫଟୋଟେ ଦେଖେ ଆଉ ପାଟି ପକେଇ ଦିଅ। ସକାଳୁ କାକାଙ୍କୁ କୁହାଯାଇଥିଲା ତାଙ୍କୁ ଝିଅକୁ ନଣ୍ଡା କରିଦେବା ପାଇଁ। ଏବେ କାକା ଆସିକି ଡାକିଲଣି ତାକୁ। ବାବା ତ ଅଧା ନଣ୍ଡା କରିଛନ୍ତି, ଏବେ ଯାଉଛି ପୁଣି କାକାଙ୍କ ପାଖକୁ ନେଇକି ଯିବି, କାକା ଅଧା ନଣ୍ଡା କରିଦେବେ। ଚାଲନ୍ତୁ ଯିବା କାକାଙ୍କ ପାଖକୁ, ଆଉ ଅଧେ କାକା ନଣ୍ଡା କରିବେ। ଇଏ ହେଉଛନ୍ତି ଆମ କାକା, ଆଉ ପଛରେ କାକି ଠିଆ ହେଇଛନ୍ତି, ଆଉ ପାଖରେ ତାଙ୍କ ଝିଅ ସୋନାଲି ସିଏ ଠିଆ ହେଇଛି। କାକା ସେ ତୁ ନେଇକି ଯା ତାକୁ ଖେଳଉଛନ୍ତି। କାକା ତାକୁ ନଣ୍ଡା କରି ଯାଇଛନ୍ତି। ସିଏ ଖାଲି ଏମିତି ହେଲା ବା, ହସିଲା, ମୁଣ୍ଡ ହଲିଲା। ନାଇଁ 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 ତା ଜଟ ଟିକେ ନାକୁ ରଖିବ ଆଉ କାଟିଦେବ। ଆଉ କୋଉ ଲେଜର ଆମର ନାହିଁ। ମା ବା ବ୍ଲେଡ ଆଣିଥିଲା। ବ୍ଲେଡ ଅଛି ଏଇ ଯୋଉ କ୍ଷୀର ହନ୍ତିନି ସେମିତିକା ନାହିଁ। ନାହିଁ ସେମିତିଆ ନା ଆମର ନାହିଁ। ରାଜ ତ କଣ ମେସିନରେ ସିଏ ତ ମେସିନରେ ହୁଅନ୍ତି। ନୂଆ ବ୍ଲେଡଟା ପରେଇଛି ତଥାପି ଟିକେ ନ ପଶିଗଲେ ହଉନି ପୁରା। ଘିମିରି ପୁରା ହେଇଯାଇଛି ମୁଣ୍ଡରେ, ତାର ଖାଲି କୁଣ୍ଡଉଛି। ଡୁଡୁଲି ଦେଖୁଛୁ, ଇଲୁ ମୁଁ କାହିଁ ଡାକୁଥିଲି। କାଟି ହବ ନା ବ୍ଲେଡ ପନିଟି ପ୍ଲାଷ୍ଟିକ କାଟୁଛି। ସେଇଥିପାଇଁ ମୋ ମୁଣ୍ଡ କୁଣ୍ଡଉଛି। ଚୁଟି କେତେ ହେଇଗଲା? ଚୁଟି କାଟିଦେଲା। ହଁ ସେ 10 ମାସ ହେଲା ଖଣ୍ଡେ ପୁଣି ଚୁଟି ଉଠିଯିବ। ଚୁଟି ଉଠି ଯାଉଛି। ସାନମା ଦୋକାନ ଯାଇଛି। ତାର ସାନମା ଧରିକି ବସିଥିଲେ। ଇଏ ଇଏ ନିଜେ ଆଉ ଧରେ, ଇଏ ଦେଖେଇ ଦଉଛି। ଆଉ ଇଏ କାନ୍ଦା କାନ୍ଦି କରୁଛି, କ'ଣ ଅଛି? ତାଙ୍କ ପୁଅ କାନ୍ଦେ, ସିଏ ବି କାନ୍ଦେ। ଧନ ଭଲ ଲାଗୁଛି? ତାକୁ ଭାରି ହାଲୁକା ଲାଗୁଥିବ। ମତେ କିଏ ନଣ୍ଡା କରିଦିଅନ୍ତା ବୋଲେ ମୁଁ ନଣ୍ଡା ହେଇଯାନ୍ତି। ଚୁଟି କାଟି ଦଉନ ଅଧାରୁ। ଯୋଉ ଗରମ ହଉଛି। ଲମ୍ବା ଚୁଟି ଯୋଉ ରଖିଛ ଯାଇ ଅଧା କାଟିଦିଅ, ଏମିତି ମୋଡ଼ିକିରି କ୍ଲିପ୍ ମାରିଦେବ। ଏଇ ରହିବ ଉପରେ। ମୋର ଏମିତିଆ ଚୁଟି ଥିଲା ସେଥିପାଇଁ ମୁଁ ଆଜି ଟିକେ କାଟି ଦେଇଛି ଯୋଉଠି ଘଣ୍ଟି ହେଲା। ଏବେ ଯୋଉ ମଝିରେ ଥରେ ଚୁଟି ଉପୁଲାନି ସମସ୍ତଙ୍କର, ସେତିକିବେଳେ ମୁଁ ସବୁ ଚୁଟି ଉପୁଡ଼ିଗଲା। ଖାଲି ଟିକେ ଲମ୍ବା ଅଛି ସିନା, କିଛି ନାହିଁ ମୋର। ଆଉ କାହାର କହିଲେ?
କେଜେ ଘିମିରି ହେଇଥିଲ ସେଇଥିପାଇଁ ବା ସେ କୁଣ୍ଡା ହେଇଗଲେ ଘିମିରି ପ୍ରବଳ ହେଇଗଲାଣି। ଜଟ କୋଉଠି ବି ନାହିଁ କି? ଜଟଟା ତାର ଏଇଠି ଏଇ ଜାଗାଟାରେ ଅଛି। ନା ନା ଏଇ ଆଗକୁ ଅଛି। ଜଟଟା ଏଇଠି ଅଛି। ଏଇଟା ତା ମଝି ତାଳୁଟା। ଏଇଠି ଜଟଟା ଅଛି। ବଟ ଚୁପ କି ନା ଦେଖା। ଚୁপ କିନା ରେ ଏଇ ଆଖିରେ ବାଜିବ। ଚୁପ କିନା ଦେଖ। ତୋର କେହି ନେଇନାହାନ୍ତି। ଆହୁରି କୋଉଠି ସୁନ୍ଦର ବୋଇ ଦେଇ ନେଇ ଆଇଲୁନୁ ମୁଣ୍ଡରେ ମୋରିଠୁ ନେଇଛି ତ ଆଉ କୋଉଠୁ ନବ। ଧନ ଗାଲି ବି ନେଲା ରହିଥାଉ ସେ ହେଲା ହଉଛି ଏପଟ ସେପଟ କରି ସେ ଦେଖା ତା ଆଗରେ ଖାଲି ଦେଖ ତା ଆଗରେ ତାଳି ତାଳି ଏମିତି ମାନେ ବାପଲେ ତାଳି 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 କରିଦେ ଇଏ ତାଳି ତାଳି ମୁଁ ଏପର୍ଯ୍ୟନ୍ତ ଭାତ ବସେଇନି ବି। ବାବୁଇ ଆମର ଆଜି ପଖାଳ ଭାତ ନା ଛଣା ଉଲୋ ऐसे पानो डाकनो ने से नो काडी खाई दो बाबा दाऊ दला को तू सेंदे हाथ मारता तो ए हे हाथ रे चुट्टी लगे हेले ହାତଟା ପୋଛି ଦିଅ ପାଟିରେ ପୁରେଇ ଦବ। ଡାଲି ହବ ପୁଣି ଚୁଟିରେ ଖାଇଲେ ଭଲ ନୁହଁ। ବସେଇ ଦେଇକି ଅଳ୍ପ ଟିକେ ସାଧା ଡାଲି ଖାଲି କରିବି। କଣ କରିବି ଆମର ଅଛନ୍ତି ସମସ୍ତେ ଆଇଁଷ ବୋଧେ ବଜେବି ଘିମିରି ଦେଖିଲ ସେଥିରେ ନା ଘାଇ ସବୁ ମରିଯିବ ଦେଖିବେ ସେ ପ୍ରକାର ସେଇ ଗୋପ ପୁଅରେ ସେଇଥିରେ କରାହୁଏ। ଆମର ନୂଆ ବ୍ଲେଡ୍ 2 ପ୍ୟାକେଟ୍ ନାକି ଥୁଆ ହେଇଥାଏ। କ୍ଷୀର ରହନ୍ତି ସେଇଥିରେ ପକେଇଦେଲେ ଆଉ କେତେ ରହିଲା? ସେପଟ ଫାଳ କଣ ହେଇଛି? ସେପଟ वाला ହେଇଛି ଅଧା ଅଛି ସେପଟ ଅଧା ହେଇଛି। ଦେଖେଇଲାନି ଦେଖୁଛି ସିଏ ଏଇଟାରେ କି ହଲା ହଲା ଡିଙ୍ଗି ଡିଙ୍ଗି ହଉଛି ବସି ମୁଣ୍ଡରେ କେଜି ଘିମିରି ସେ ଚୁଟି ନାଣ୍ଡି ତାକୁ ସୋନାଲି ରହିଥା ଟିକେ ହଲେଇବନି। ନାଣ୍ଡି ତାରି ଆଗରେ ଖାଲି ସେ ଝୁମୁକାଟା ବଜେ ଆଉ ମୁହଁ ପାଖରେ ନା ଆଉ ଟିକେ ଦୂରେଇକି ଧ ମୁଣ୍ଡ କୁଣ୍ଡେଇ ଦେ। ହେଲେ ତୁ କଣ ସୋନାଲି ସେ ଚିକି କାଞ୍ଚିଲାଣୁ ଏ ଝିନା ଧନ ଚିଚି କାଟିବ ପୁରା ପୋଛି ହେଇଗଲା। ଆଉ ଏଥିରେ କଣ ଟିକେ ଟିକେ ରହୁଛି ବି ସେଥିରେ ଏଥିରେ ରୁଢ ରହୁଛି ଆହୁରି ସେଥିରେ ପୁରା ଚିକଣ ହେଇକି ଆସିଯିବ। ମା ଦେଖି ଫୁଲ ପୋପର କାଢ ଘୁମି ଘୁମି ମୁଣ୍ଡ ଯାକ ଘୁମି ବହି ତାର ଘିମିରି ଖଣ୍ଡିଆ ହେଇଗଲା। ଧନ କାଟିବ ତୁ ଏମିତି ଡେ ନା ତା ବସେଇ ଦଉନ ସେମିତି ଠିଆ କଲେ ଗୋଡ ବଜେଇ ଦବ। ସିଏ ନ ହଲିଲା ଖାଲି ବେଶୀ ଆଉ ସେତେ ତ ଚୁପଚାପ ଥିଲା ଏଇଠି ତ ଟିକେ ହଲେଇଲା। ରହିଥା ସେମିତି କିଲି ରହିଥା ସେ ବା ଡେଉଁଛି ସେମିତି ପାଟି କରୁଛି ଇଏଟା ଗୋଡ ନାଚୁଛି କହିଲି ସେଥିରେ ହେଇଯିବ ସାଇଁକିନା ହେଇଯିବ ସେଥିରେ 2 ମିନିଟ୍ ଲାଗିବନି ସଫା ହେଇଯିବ। ଇଏ ଦେଖେଇଲେ ତ ନାଚିଲାଣି। ସେଇଟା କାହିଁ ନାଚିଲା କହିଲ ଇଏ ଜମା ତା ମୁଣ୍ଡରେ ବାଜୁନି ଜଣା ପଡୁନି ସିଏ ଟିକେ ରାଡୁ ରାଡୁ ହେଇକି ଲାଗୁଥିବ ସିଏ କରି ବୁଲି ବୁଲିକି ସିଏ ରାମ୍ପିଲେ ରାଡୁ ରାଡୁ ଲାଗିବ ସେଥିରେ ନାଗୁଛି କଣ କଲା କଣ କଲା ନାଗୁଛି ତା ମୁଣ୍ଡରେ ସଜନା ପତ୍ର ହୁଏ। କଣଟା ବୋଳିବି ସଜନା ପତ୍ର ନା ହଳଦୀ ନା କଲରା ପତ୍ର ନା କଣ? କଲରା ପତ୍ର କିଏ କହିଲା ତମକୁ ବୋଳିବାକୁ? ସଜନା ପତ୍ର ଗୋଳା ହବ ନଣ୍ଡା ହେଲେ ତାପରେ ପାଉଡର ମାରିଦବ ଯୋଉ ତାର ରୁଢ ଇଏ ହବ। ହେଲାଣି ଦଉନ ପଚୁନ
ଓହୋ କି ଗରମ ହଉଛି ମତେ ଗରମ ଲାଗୁଛି ଆଉ। ଆସୁନ ମୁଁ ନଣ୍ଡା କରିଦେବି। ଡୁନୁ ମନୁ ମାରିଦେବି। ସୋମ ନାହାନ୍ତି କି? ସୋମ ଥିଲେ ତ ନା ଦୌଡ଼ିକି ଆସିବା କଥା ନଣ୍ଡା ହଉଛି ବୋଲି। ପୋଛି ପାଛି ଚୁଟି ଗଲେ ବେକ କାଢିବ ଆଉ କେତେ ଥାଉ ସେଇଠି ଯେ ବାହାରିଗଲା ଆଖିରେ ପଶିଯିବ ପରା। ଥସି ଯେଉଁଠି ହଉନି ଟିକେ ଅନେଇଛି ସୁନା ଟିକେ ରହିଥା ଭଲ ହଉନି ଦେଇଦିଅ ଏତିକି ଗଳି ପୁଣି ନଣ୍ଡା ହବା ତାର ସରିଗଲା। ଏବେ ସିଏ ଗାଧେଇବ ଆଉ ଗାଧେଇ ସାରିକି ସେ ଖାଇକି ଶୋଇପଡ଼ିବ। ହଉ ଏବେ ଆମେ ଯାଉଛୁ ଟାଟା।